ସ୍ୱପ୍ନ ଥିଲା କି ମୁଁ ମୋ ଭାଇକି ଦିନେ ବାଡ଼େଇବି। କାରଣ କ'ଣ କହିଲେ, ଆପଣମାନେ ଭାବୁଛନ୍ତି ଇଏ ଭାଇ ଛୁଆଟା ଭାଇଠାରୁ ସାନ, ସେ କ'ଣ ବଡ଼ ଭାଇଠାରୁ ବାଡ଼େଇବ ବୋଲି କହୁଛନ୍ତି? ନାଇଁ, ସେ ବାଡ଼େଇବା ନୁହେଁ, ମାନେ ବାଡ଼େଇବି ମାନେ ଯେତେବେଳେ ଆମେ ଜଣେ ଝଗଡ଼ା ଲାଗୁ, ସେ ମୋତେ ବାଡ଼ାଏ, ମୁଁ କିଛି କହିପାରେ ନା। ମାନେ ମୁଁ କହିପାରେ ନା ନୁହେଁ, ମାନେ କହିଲେ ସେ ମାଡ଼ଟା ଖାଇବି ନା। ତ ଛୋଟ ଛୋଟ କଥାରେ ଆମ ଦୁଇ ଜଣଙ୍କର ଝଗଡ଼ା ହୁଏ, ମାଡ଼ଗୋଳ ହୁଏ। ତ ମୋର ବି ଗୋଟେ ସ୍ୱପ୍ନ ଥିଲା, ମୋର ବି ଗୋଟେ ଆଶା ଥିଲା, ମୁଁ ବି ତାକୁ ଦିନେ ବାଡ଼େଇବି, ଏମିତି ବାଡ଼େଇବି, ଏମିତି ବାଡ଼େଇବି, ଏମିତି ବାଡ଼େଇବି ତ ଏଇଠି ପୁରା ଚନ୍ଦା କରିଦେବି। ଏମିତିଆ ସ୍ୱପ୍ନଟେ ମୋର ଥିଲା। ଫାଇନାଲି ମୋ ସ୍ୱପ୍ନଟା ପୂରଣ ହେଇଛି କାଲି। ମୁଁ ଆଜି ବହୁତ ଖୁସି, କାରଣ ମୋ ସ୍ୱପ୍ନ ପୂରଣ ହେଇଛି ନା। ସ୍ୱପ୍ନଟା ପୂରଣ ହେଇଛି ଯେ କାଲି ରାତିରେ ମୁଁ ତାକୁ ବହୁତ ବାଡ଼େଇଛି, ବହୁତ। କାରଣ ଯେତିକ ରାଗ, ଯେତିକ ସେ ମୋତେ ବାଡ଼େଇଥିଲା, ସବୁ ଯାକ ରାଗ ମୁଁ କାଲି ରାତିରେ ସୁଝେଇ ଦେଇଛି। ବାଡ଼େଇଲି, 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 କାନ୍ଦିଲା, ମୋ ସାଙ୍ଗରେ ଲାଗୁଥିଲା, ବାଡ଼େଇଲି, ଦୁନିଆ ମାଡ଼ ଦେଲି, ଲାଷ୍ଟକୁ କାନ୍ଦିଲା, କହିଲା ମୋର ଭୁଲ ହେଇଯାଇଛି, ମୁଁ ଆଉ ତତେ ଏମିତି କେବେ ବି ବାଡ଼େଇବିନି। କହିଲା, କାନ୍ଦିଲାଣି ଗୋଟେ, ଆଉ ଗୋଟେ ନିଜେ ଗୋଟେ ଖରାପ ଲାଗିବନି? କାନ୍ଦିଲା, ଛାଡ଼ିଦେଲି। କାନ୍ଦିଲା ଯେତେବେଳେ ଛାଡ଼ିଦେଲି, ସେଥିପାଇଁ ମୁଁ ଆଜି ବହୁତ ଖୁସି, କାରଣ ସ୍ୱପ୍ନଟା ପୂରଣ ହେଇଛି ନା, ସେଇଟା ପୁଣି ସ୍ୱପ୍ନରେ। ସ୍ୱପ୍ନଟା ପୂରଣ ହେଇଛି ସ୍ୱପ୍ନରେ, କାରଣ ଆମର ଇଚ୍ଛା ଥାଏ ଯେ ସ୍ୱପ୍ନଟା କେମିତି ପୂରଣ ହଉ, ଆମ ସ୍ୱପ୍ନଟା କେମିତି ପୂରଣ ହଉ। ମୋର ସେଇଆ ବି ହେଇଛି। ଆକ୍ଚୁଆଲି ମୋର ଭଗବାନଙ୍କୁ ଏଇଆ ଡାକିବାର ଥିଲା ଯେ ମୋ ସ୍ୱପ୍ନଟା କେମିତି ସତରେ ପୂରଣ ହଉ, ବାସ୍ତବରେ ପୂରଣ ହଉ, କିନ୍ତୁ ଭଗବାନ ମୋ ସ୍ୱପ୍ନଟାକୁ ସ୍ୱପ୍ନରେ ହିଁ ପୂରଣ କରିଦେଲେ। ଆକ୍ଚୁଆଲି ମୋର ହିଁ ଭୁଲ ଥିଲା, ଭଗବାନଙ୍କୁ କହିବାରେ ମୋର ଭୁଲ ଥିଲା। ମୁଁ ଯଦି ଭଗବାନଙ୍କୁ ଏଇଟା କହିଥାନ୍ତି କି ମୋ ସ୍ୱପ୍ନଟା ବାସ୍ତବରେ ପୂରଣ କର, ସତରେ ପୂରଣ କର, ତାହେଲେ ସେ ସତରେ ପୂରଣ କରିଦେଇଥାନ୍ତେ। କିନ୍ତୁ ମୁଁ ତ ଏଇଆ କହିଥିଲି, ମୋ ସ୍ୱପ୍ନଟାକୁ ପୂରଣ କରିଦିଅନ୍ତୁ। ଇଏ ଭାବିଲେ ବୋଧେ ଇଏ ସ୍ୱପ୍ନଟାକୁ ବୋଧେ ସ୍ୱପ୍ନରେ ପୂରଣ କଥା କହିବାକୁ କହୁଛି, ସ୍ୱପ୍ନରେ ପୂରଣ କରିଦେଲେ। ମୁଁ ଯେତେ ବାଡ଼େଇଛି, ସେ ଯେତେ କାନ୍ଦିଛି, ସେଇଟା କେବଳ ମୋ ସ୍ୱପ୍ନଟା ପୂରଣ ହେଇଛି ସେ ସ୍ୱପ୍ନରେ। ଫାଇନାଲି, ଫାଇନାଲି। ଭାଇ, ତୁ ଯଦି ଭିଡ଼ିଓଟା ଦେଖୁଥିବୁ, ପ୍ଲିଜ୍ ଘରକୁ ଆସିଲେ ମୋତେ ବାଡ଼େଇବୁନି, କାରଣ ମୋ ମନରେ ତୋ ପାଇଁ ଯେଉଁ ଥିଲା, ଯେଉଁଭଳିଆ ଭାବନା ଟିକେ ଥିଲା, ମୁଁ ସେଟା ଆଜି ଭିଡ଼ିଓରେ କହି ତ ଦେଇଛି। ତୁ ଯଦି ଦେଖୁଥିବୁ, ପ୍ଲିଜ୍ ପ୍ଲିଜ୍ ଘରକୁ ଆସିଲେ ମୋ ଉପରେ କିଛି ଆକ୍ସନ୍ ନେବୁନି, କାରଣ ମୋ ମନରେ ତୋ ପ୍ରତି ସେମିତି ଭାବନା ଜମା ବି ନାହିଁ ଭାଇ, ଜମା ବି ନାହିଁ।